गाइस आपण देखि पाथबे कि मो घरे आसी पहुंचि सरछि आ एबे फ्रेश हे सरछि ओ मा बापा जाय छथिं बुलिया पई आ मो बापा आ अंकल जने जाय छथिं बुलिया पई एबे मामा को धरि कि मु जेबि ଏମିତି ଚାଲିବେ ବାଜି ଚୌକ ଯାଙ୍କେ Above the skies overseas I hear them all those places calling me To never give up, to never back down You get through the storm Even the nights the darkest before the dawn Live your life, live your dream It's the sound of soul in me, in me Live your life, live your dream ଜମା ଗହଳି ପସନ୍ଦ ହଉନି ଗାଇ ସେଥିପାଇଁ ଆମେ ଏଇଠି ଆସି ଠିଆ ହେଇଯାଇଛୁ କ'ଣ କହୁଛୁ କୁଆଡ଼େ ଯିବା ମାମା ଏପଟେ ଅବସ୍ଥା ଖରାପ ହେଇଗଲା ଗାଇଜ୍ ଆମେ ଏବେ ଭିତର ପଟେ ଚାଲୁଛୁ ମୋ ମାମା ଯୋଗୁଁ ମୋ ମାମାକୁ ସବୁବେଳେ ଏତେ କ୍ରାଉଡ଼ ପସନ୍ଦ ନୁହେଁ ତ ସେଥିପାଇଁ ଆମେ ଭିତରେ ଚାଲୁଛୁ କାଲି ଦିନ ବେଳା ଯାହା ବୁଲିବୁ ବୁଲିବୁ ଏ ମାମା ସହିତ ମୁଁ ଆଉ କେବେ ବୁଲିବିନି ପହରଦିନ ଯାଇକି ସାରା ଆସିବ ନାଇଁ କାଲି ସାରା ଆସୁଛି କାଲି ସାରା ସହିତ ବୁଲିବି ନାଇଁ କାଲି ଅଜାଙ୍କ ସହିତ ବୁଲିବି ମାମା ସେତେବେଳେ ବୁଲିବ ଅଜା ଆସୁଛନ୍ତି ନା ଆଉ ଏବେ ଯାଉଛୁ ଆମେ ଗୋଟେ ଲଙ୍କା ଚପ୍ ମାମା ଖାଇବ ଆଉ ମୁଁ କଟଲେଟ୍ ଖାଇବି ମଥୁରା କେକ୍ ସେଇଟା ଖାଏନି ମାମାକୁ ଭଲ ଲାଗେ ଆମର ଏଠି ମଥୁରା କେକ୍ ବି ଫେମସ୍ ବଟ୍ ମଥୁରା କେକ୍ ଠିକ୍ ନାହିଁ ଖାଇବି ପାରେ ନ ବି ଖାଇପାରେ ଏଇଟା ଆମେ ଏବେ ବସ୍ଷ୍ଟାଣ୍ଡ ରାସ୍ତାରେ ଆସୁଛୁ ମିନି ଷ୍ଟାଡିୟମ୍ ଯାଉଛୁ ଦେଖିବା ସେପଟେ କ'ଣ ସବୁ ପଡ଼ୁଛି ମାମା କାହିଁକି ତୁ ମଝିରେ ଚାଲୁଛୁ ମୁଁ ଜମା ବୁଝିପାରୁନି ଜିନିଷପତ୍ର ତ ସାଇଡ଼୍ରେ ସେ ପୁରା ମଝିରେ ମାମା ଏପଟକୁ ମୁଁ ଯେଉଁଟା ରସା ଭଳି ଖାଇବି କଟକ ପ୍ରସିଦ୍ଧ ଠୁଙ୍କା ପୁରୀ ହ୍ୟାଲୋ ଇଟ୍ ୱାଜ୍ ନଟ୍ ଇଜି ଫ୍ରମ୍ ଦ ଷ୍ଟାର୍ଟ ଦେୟାର୍ ୱାର୍ ଡେଜ୍ ୱେନ୍ ଆଇ ଫେଲ୍ ଆପାର୍ଟ ଜଷ୍ଟ କିପ୍ ଫଲୋଇଂ ୟୋର୍ ହାର୍ଟ କିପ୍ ଦାଟ୍ ହୋପ୍ କଜ୍ ଇଟ୍ସ ହୋପ୍ ଦାଟ୍ ଡାଇଜ୍ ଦ ଲାଷ୍ଟ ଟୁ ନେଭର୍ ଗିଭ୍ ଅପ୍ ଟୁ ନେଭର୍ ବ୍ୟାକ୍ ଡାଉନ୍ I believe it's true Every day the sun rises again for you ମାମା ସବୁ ଠିକ୍ ଯାଆନ୍ତି ଓ ମୋ ବାପା ବି ଦେଖା ହେଇଗଲେ ବୁଲୁଥିଲେ ଏଇଟା କାଲି ନେବୁ